କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ କଞ୍ଜାମେଡ଼ି ପଞ୍ଚାୟତରେ ଦୀର୍ଘ ଦିନ ଧରି ଲାଗି ରହିଛି ନେଟୱାର୍କ ସମସ୍ୟା। ଦୀର୍ଘ ଦିନ ହେଲା ନେଟୱାର୍କ ସମସ୍ୟା ଲାଗି ରହିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି କର୍ତ୍ତୃପକ୍ଷ, ଯାହାଫଳରେ ପଞ୍ଚାୟତରେ ଅନଲାଇନରେ ସୁଭଦ୍ରା ଯୋଜନା, କଣ୍ଟ୍ରୋଲରେ ଚାଉଳ ନେବା ଓ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା, ଆମ୍ବୁଲାନ୍ସ ସେବା, ଯୋଗାଯୋଗ, ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ନେଟୱାର୍କର ଏତେ ପ୍ରୋବ୍ଲେମ ରହୁଛି, ଯୋଉଥିପାଇଁ ସରକାରୀର କୌଣସି ସୁଫଳ ଆମେ ପାଇପାରୁନାହୁଁ। ଆମ୍ବୁଲାନ୍ସକୁ ଫୋନ କଲେ ମଧ୍ୟ ଆମ୍ବୁଲାନ୍ସର ଆମର ପାଖରେ ଯେତେବେଳେ ନେଟୱାର୍କ ନଥାଉଛି, ତେଣୁକରି ଆମ୍ବୁଲାନ୍ସକୁ ମଧ୍ୟ ଆମେ ଯୋଗାଯୋଗ କରିପାରୁନାହୁଁ। ଏଇଠି ଗୋଟେ ଆପଣ ଦେଖୁଥିବେ ଧାନ ମଣ୍ଡିଟେ ଅଛି। ଚାଷୀମାନେ ମଧ୍ୟ ସେଥିପାଇଁ ହନ୍ତସନ୍ତ ହେଉଛନ୍ତି। କୌଣସି କଲ୍ କୁଆଡ଼େ ଯାଇପାରୁନାହିଁ। ଯେତେବେଳେ ଦେଖିବୁ ଗୋଟେ ଗାର ବି ଆସୁନାହିଁ। ଆମେ ବାରମ୍ବାର ଲେଖିକିରି ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ଏମ୍ପିକୁ ଜଣେଇଛୁ, ବିଡିଓ ମାନଙ୍କୁ ଜଣେଇଛୁ, ତଥାପି କୌଣସି ସୁଫଳ ପାଇପାରୁନାହୁଁ। ନେଟୱାର୍କ ଯଦି ତୁରନ୍ତ ଏ ମାସ ଭିତରେ ଆମର ଯଦି ନେଟୱାର୍କ ତିଆରି ହେଲା ନାହିଁ, ତାହେଲେ ବାଧ୍ୟ ହବୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। କେଉଁ ଗାଁରେ ନେଟୱାର୍କ ଥିଲେ ବି ସେ ଗାଁରେ ନେଟୱାର୍କ ପାଉନି। ପ୍ରତ୍ୟେକ ଅଙ୍ଗନବାଡି କର୍ମୀମାନେ ନେଟୱାର୍କ ପାଇଁ ପୋଷଣ ଟ୍ରାକର ପକାଇ ପାରୁନାହାନ୍ତି। ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୁଡ଼ା ବହୁତ ଅସୁବିଧା ହେଉଛି। ଆଉ ସୁଭଦ୍ରା ଯୋଜନାରେ ବି ବହୁତ ଗୁଡ଼ିଏ ଅନଲାଇନ୍ ହେଉଛି। ମା ମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଅନେକ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଯଦି ସରକାର ଆଉ କିଛି ଗୋଟେ ବିଷୟ ନେଇକିରି ଯଦି କରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା, ଆମେ ବହୁତ ସୁଯୋଗ ପାଇପାରିଥାନ୍ତୁ। ମା ମାନେ ମଧ୍ୟ ଆଜିକାଲି ଏସ୍ଏଚଜି ଗ୍ରୁପରେ ମଧ୍ୟ ଅନଲାଇନ୍ରେ ସବୁ କାମ ହେଉଛି, କିନ୍ତୁ ସେଇଟା କିଛି କରିପାରୁନୁ। ଆଉ ସାଇଟ୍ ବି ଖୋଲୁନି ବୋଲିକିରି ବହୁତ ଲୋକର ସୁବିଧା ସୁଯୋଗ ବି ପାଇପାରୁନୁ। ଯଦି ଅନ୍ୟ କିଛି ହୁଅନ୍ତା, ତାହେଲେ ଆମେ ଆଉ କିଛି ଉପକୃତ ହୁଅନ୍ତୁ ଆମ କଞ୍ଜାମ। ପଞ୍ଚାୟତବାସୀ ବାରମ୍ବାର ଏ ବିଷୟକୁ ନେଇ ବିଏସ୍ଏନ୍ଏଲ୍ ଓ ଜିଓ କର୍ତ୍ତୃପକ୍ଷଙ୍କୁ ଜଣାଇ ହତାଶ ହେବା ପରେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଏ ବିଷୟରେ କଞ୍ଜାମେଣ୍ଡି ସରପଞ୍ଚ ଗୁନୁଲତା ମଲ୍ଲିକଙ୍କୁ ପଚାରିବାରୁ ନେଟୱାର୍କ ସମସ୍ୟା ପାଇଁ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ଅସୁବିଧା ହେଉଛି। ମୁଁ ଦୀର୍ଘ ଦିନ ଧରି ଏ ସମସ୍ୟାର ସମାଧାନ ପାଇଁ କହିଥିଲେ ମଧ୍ୟ ମୋର କଥାକୁ ଗୁରୁତ୍ୱ ଦିଆଯାଉନାହିଁ। ତେଣୁ ମୁଁ ଏ ବିଷୟରେ ବ୍ଲକ ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଜଣାଇବି ବୋଲି ପ୍ରକାଶ କରିଛନ୍ତି। ପ୍ରୋବ୍ଲେମ୍ ଅଛି, ମୋ ଜିପିରେ ବି ପାଉନି। ତ ସଙ୍ଗେ ସଙ୍ଗେ ମୋର ଗାଁରେ ବି ସର୍ଭେ ଚାଲିଛି। ତ ସଙ୍ଗେ ମୋର ପିଲାମାନଙ୍କର ଯେଉଁଟା ଆମେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଉଛୁ, ସେଇଟା ବି ବହୁତ ଅସୁବିଧା ରହୁଛି। ଆଉ ରେସନକୁ ଗଲେ ତ ଆମର ଯେଉଁଟା ଫିଙ୍ଗର ପ୍ରିଣ୍ଟ ବି ନେଉଛନ୍ତି, ଅନଲାଇନ୍ ମାଧ୍ୟମରେ ଯେଉଁଟା ଦୁଇ ଚାଉଳ ଦିଆହେଉଛି, ସେଇଟା ବି ବହୁତ ଅସୁବିଧା ହେଉଛି। ଆଉ ଆମର ନେଟୱାର୍କ ତ 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ସେଇଟା ଟିକେ ରେଞ୍ଜ ବଢ଼େଇଲେ ଆମର ବହୁତ ସୁବିଧା ହେବ ବୋଲି ମୁଁ ଆଶା କରୁଛି। ଆମର ଓଡ଼ିଶା ଯଦି ଏଭଳି ସମସ୍ୟା ଲାଗି ରହିବ, ତାହେଲେ ସରକାରୀ କାର୍ଯ୍ୟକ୍ରମରେ ବ୍ୟାଘାତ ସୃଷ୍ଟି କରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ବାଲିଗୁଡ଼ାରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।